ନମସ୍କାର। ଛତୁ ଚାଷ ପାଇଁ ଆମେ କୁଟା କିମ୍ବା ନଡ଼ାକୁ କେମିତି ସଂଗ୍ରହ କରିବା? ଆମେ ନଡ଼ା ବ୍ୟତୀତ ଧାନ କାଟି ସାରିଲା ପରେ ଦେଖୁଛନ୍ତି ଯେଉଁ ଭିଡ଼ିଓଟି ଚିତ୍ରଟି, ଆମେ ଧାନ କାଟି ସାରିଲା ପରେ ନଡ଼ାକୁ ଏମିତି ତା ମୂଳରୁ କାଟିକି ଆମେ ତାହାକୁ ସଂଗ୍ରହ ଏମିତି ବିଡ଼ା ବିଡ଼ା ଆଣିକି ଆମେ ଗୋଟିଏ ଭାଡ଼ି ପ୍ରସ୍ତୁତ କରିବା। ଭାଡ଼ିଟି ଯେମିତି ବର୍ଷା ଦାଉରୁ ରକ୍ଷା ହେବ ଆମେ ସେଭଳି ଭାବରେ ତିଆରି କରିବା। ଭଲ ଭାବରେ ଉପରେ ତଳେ ପ୍ରଥମେ ଭାଡ଼ି କରିବା। ଭାଡ଼ି କରି ସାରିଲା ପରେ ତା ଉପରେ ଆମେ ନଡ଼ା ଗୁଡ଼ାକ ଭଲ ଭାବରେ ରଖିଦେଇକିରି ଉପରେ ଗୋଟେ ପଲିଥିନ୍ କିମ୍ବା ଆମେ ଗୋଟେ ପାଲ ଘୋଡ଼େଇ ଦେବା। ଆମେ ଏହାପରେ ଯେଉଁ ଭିଡ଼ିଓରେ ଦେଖୁଛନ୍ତି ପୁଆଳ ଗୁଡ଼ାକ ସବୁ ଅଛି, ଯାହାକୁ ଆମେ କୁଟା କହୁଛୁ, ଧାନ କାଟି ସାରିଲା ପରେ ଯେଉଁ କୁଟା ଗୁଡ଼ାକ ସବୁ ରଖା ହେଇଛି, ଆମେ ତାହାକୁ ଏମିତି ସବୁ ସଂଗ୍ରହ କରିବା। ସଂଗ୍ରହ କରିକି ଆମେ ତାହାକୁ ଗୋଟିଏ ଭାଡ଼ି କରି ରଖିବା। ଯାହାଫଳରେ ଆମେ ବର୍ତ୍ତମାନ ଏହି ସିଜିନ୍ରେ ଯଦି ଆମେ ଯେତେ ଅଧିକା ରଖିଥିବା, ଆଗାମୀ ଆମେ ଖରା କିମ୍ବା ବର୍ଷା ଦିନରେ ଆମେ ତାହାକୁ ପାଳ ଛତୁ ପରେ ପରେ ପୁଣି ଆମେ ତାହାକୁ ଧିଙ୍ଗିରି ଛତୁ ହିସାବରେ ଆମେ ଚାଷ କରିବା। ଆଉ ବର୍ତ୍ତମାନ ଯଦି ଆମେ ସଂଗ୍ରହ କରିକି ନ ରଖିବା, ଯେଉଁ ଆଗାମୀ ଖରା ଦିନରେ କିମ୍ବା ବର୍ଷା ଦିନରେ ଯେଉଁ ପାଳ ଛତୁର ସିଜିନ୍ ଆସୁଛି, ଆମେ ସେଥିରେ ଭଲ ଭାବରେ ଚାଷ କରିପାରିବାନି। ଆମେ ଦେଖିବା ଏହାପରେ ଆମେ ଯେଉଁ ଛତୁ ଚାଷ ହେଉଛି, ବର୍ତ୍ତମାନ କେଉଁ ଛତୁ ଚାଷ ହେଉଛି? ବର୍ତ୍ତମାନ ଜାନୁଆରୀ ମାସ ଶେଷ ହେବା ପରେ ଫେବୃଆରୀ ମାସ ଆସେ, ଯାହାକି ପାଳ ଛତୁ ସମୟ ଆରମ୍ଭ ହୋଇଗଲା ଚଳେ। ତାପରେ ଆମେ ଦେଖିବା ଏଇ ଯେଉଁ ଭିଡ଼ିଓରେ ଯେଉଁଠି ଦେଖୁଛନ୍ତି ଧିଙ୍ଗିରି ଛତୁର ବେଡ଼୍ ଗୁଡ଼ାକ, ଇଏ ସବୁ ଦ୍ୱିତୀୟ ଥର ବାହାରିଥିବା ଛତୁ ବେଡ଼୍। ପ୍ରଥମ ପର୍ଯ୍ୟାୟ ଅମଳ ସରି ସାରିଲା ପରେ ଇଏ ହେଉଛି ଦ୍ୱିତୀୟ ପର୍ଯ୍ୟାୟର ଅମଳ। ଦେଖୁଛନ୍ତି ଭିଡ଼ିଓରେ ବହୁତ ଗୁଡ଼ିଏ ସବୁ କଢ଼ ଗୁଡ଼ାକ ଅଛି। କିଛି ବେଡ଼୍ରେ ଛତୁ ତୋଳା ସରିଲାଣି, ଆଉ କିଛି ବେଡ଼୍ରେ ଛତୁ ଅଛି। ଆମେ ଏଇଭଳି ଭାବରେ ଯଦି ଚାଷ କରିବା, ଇଏ ହେଉଛି ସବୁ ନୂଆ କୁଟାରେ ଚାଷ ହୋଇଥିବା ଧିଙ୍ଗିରି ଛତୁର ବେଡ଼୍ ଗୁଡ଼ିକ। ଆମେ ଏଇଭଳି ଭାବରେ ପ୍ରସ୍ତୁତ କରିବା, ଯାହାଫଳରେ ଆମେ ଯେଉଁ 4 ମାସ ଶୀତ ଭିତରେ ଆମେ ଯେତେ ଅଧିକା ଛତୁ ବେଡ଼୍ ପକାଇବା, ସେତେ ଅଧିକା ଆମର ସବୁ ଲାଭ ହେବ। ଆମେ ଯଦି ଛତୁ ବେଡ଼୍କୁ ଆମେ ପ୍ରଥମେ ଯେଉଁ ପ୍ରସ୍ତୁତ କରିସାରିଲା ପରେ ଯେଉଁଟା ସବୁ ଝୁଲା ହେଇଛି, ଦେଖିବେ ଏଇ ସବୁ ବେଡ଼୍ ଗୁଡ଼ିକ ପ୍ରବଳ ମାତ୍ରା ସବୁ ଛତୁ ବାହାରୁଛି। ଇଏ ପାଖାପାଖି 2ରୁ 3 ମାସ ପର୍ଯ୍ୟନ୍ତ ସମୟ ଲାଷ୍ଟିଂ କରିଥାଏ, ଯାହାକି ଗୋଟେ ବେଡ଼୍ରୁ ପାଖାପାଖି 3 କିଲୋ ଛତୁ ଅମଳ ଦେଇଥାଏ। ଆମେ ଏଇ ଯେଉଁ ଛତୁ ଅମଳ ଦେଇ ସାରିଲା ପରେ ଆମେ ତାହାକୁ ଯେଉଁ ନେଇକି ବାହାରେ ଫିଙ୍ଗି ଦେଉଛେ କିମ୍ବା ତାହାକୁ ଆମେ କମ୍ପୋଷ୍ଟ କରୁଛେ, ଆମେ ଭଲ ଭାବରେ ତାହାକୁ ଯଦି କମ୍ପୋଷ୍ଟ କରିପାରିବା କିମ୍ବା ଜିଆ ଖତ ମଧ୍ୟ ଆମେ କରିପାରିବା, ଯାହାକି ଆମେ ଛତୁ ତୋଳି ସାରିଲା ପରେ ତାହାକୁ ଜିଆ ଖତ କିମ୍ବା ଗୋଟେ ଜାଗାରେ ଏକତ୍ର କରି କିଛି ଦିନ ଗଲାବେଳେ ସେ ଅଟୋମେଟିକ୍ ଖତରେ ପରିଣତ ହୋଇଥାଏ। ମୁଁ ଏହାପରେ ଆଉ ଗୋଟେ ନୂଆ ଭିଡ଼ିଓ ଆଣିବି, ଆଗାମୀ ଭିଡ଼ିଓ, ଯାହାକି ଆମେ ଯେଉଁ ପାଳ ଛତୁ ଚାଷ ତା ପୂର୍ବରୁ କେମିତି ଆମେ ଘର ପ୍ରସ୍ତୁତ କରିବା, କେମିତି ଷ୍ଟ୍ରକ୍ଚର୍ ତିଆରି କରିବା, କିଭଳି ଭାବରେ ଆମେ ଚାଷ କରିବା, ଆମର କୁଣ୍ଡ କିଭଳି ଭାବରେ ହେବା ଅଛି, ଏହି ସବୁ ଗୁଡ଼ିକ ଆମେ ଭଲ ଭାବରେ କେମିତି ପ୍ରସ୍ତୁତ କରିବା, ମୁଁ ତା'ର ଭିଡ଼ିଓ ନେଇକି ଆସିବି। ଆଉ ବର୍ତ୍ତମାନ ଧିଙ୍ଗିରି ଛତୁର ଭିଡ଼ିଓ ଏଇଥିପାଇଁ ନେଇକି ଆସୁନି, ଯେହେତୁ ଏହାର ସମୟ ଅତିକ୍ରାନ୍ତ କରିଗଲାଣି, ଶୀତ ସରିଗଲାଣି ଚଳେ, ଯାହାଫଳରେ ଆଉ ଧିଙ୍ଗିରି ଛତୁ ଚାଷ ହୋଇପାରିବନି। ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ କିମ୍ବା ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥାନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର।